ଓଡ଼ିଶା ରାଜ୍ୟରେ ଘନ ଘନ ବିଜୁଳି କାଟ, ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ବେହାଲ ଓଡ଼ିଶାବାସୀ। ଖରା ଓ ଗରମ ଭିତରେ ହେଉଛି ଘଣ୍ଟା ଘଣ୍ଟା ପାୱାର କଟ। ଇଣ୍ଡିଆ ରେସିଡେନ୍ସିଆଲ ଏନର୍ଜି ସର୍ଭେ ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ। ଜାତୀୟ ହାରଠାରୁ ଅଧିକ ସମୟ ଓଡ଼ିଶାରେ ବିଜୁଳି କାଟ। କାଉନସିଲ ଅନ୍ ଏନର୍ଜି ଏନ୍ଭାରମେଣ୍ଟ ଆଣ୍ଡ ୱାଟର ଦ୍ୱାରା କରାଯାଇଥିବା ଇଣ୍ଡିଆ ରେସିଡେନ୍ସିଆଲ ସର୍ଭେ 2020ର ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। ଓଡ଼ିଶା ଗ୍ରାମାଞ୍ଚଳରେ ବିଦ୍ୟୁତ କାଟ ଯୋଗୁଁ ଦୈନିକ ପାଖାପାଖି 4 ଘଣ୍ଟା 10 ମିନିଟ୍ ଯାଏ ଲୋକେ ଅନ୍ଧାରରେ ରହୁଛନ୍ତି, ଯାହାକି ଜାତୀୟ ହାରଠାରୁ ଅଧିକ। ଏ ତ ଥିଲା ସର୍ଭେ ରିପୋର୍ଟର ତଥ୍ୟ, କିନ୍ତୁ ବାସ୍ତବ ସ୍ଥିତି ଯେ ଆହୁରି ଯନ୍ତ୍ରଣାଦାୟକ ତାହା ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଖେମାଲୋ ଏବଂ ଚାନ୍ଦିଲି ଗାଁର ଦୃଶ୍ୟ। ଘରେ ରହି ହେଉନି କି ବାହାରକୁ ବାହାରି ହେଉନି। ଖରା ପ୍ରବଳ ହେଉଥିବା ବେଳେ ଗୁଳୁଗୁଳି ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ, ତା ଉପରେ ପୁଣି ବିଦ୍ୟୁତ ବିଭ୍ରାଟ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ଦିନକୁ 8ରୁ 10 ଘଣ୍ଟା ବିଦ୍ୟୁତ ବିଭ୍ରାଟ ହେଉଥିବା ଅଭିଯୋଗ ହୋଇଛି। ଆଜି ଡେଟ୍ରେ ଖରା କେତେ କେତେ ହେଲାନ, ବାହାରେ ବି ନା ରହିବାର କି ଭିତରେ ବି ନା ରହିବାର କି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ 4 ଘଣ୍ଟାରୁ 5 ଘଣ୍ଟା ଲାଇନ୍ ରହୁଛେ, ଯେନ୍ଟାକି ଦୁଃଖର କଥା। ରୁରାଲ ଏରିଆରେ କମ୍ସେ କମ୍ 15-16 ଘଣ୍ଟା କଟା ହେଉଛେ, କେନ୍ସି ପ୍ରକାର କେନ୍ସି ଏମିତି ହେଇ ନାଇଁ ପାର୍ବାକେ। ଆଉ ଏଇ ଅଘୋଷିତ ବିଦ୍ୟୁତ କାଟ ଯେମିତି ତୁରନ୍ତ ବନ୍ଦ ହେଲେ ଆମେ ଉପକୃତ ହେମୁ ବୋଲି ଭାବୁଛୁ। ଆଉ ଏଇ ଟାଟା ପାୱାର ନେଲା ଦିନ ଠାନୁ ଲାଇନ୍ ପ୍ରତି ବହୁତ କଟକଣା କରୁଛେ, ଆଉ ମନିଚ୍ଛା ସେ ପାୱାର କଟ୍ କରିଦେଉଛେ। ସେପଟେ ଗତ 6 ତାରିଖ ଦିନ ଶକ୍ତି ବିଭାଗ ସଚିବଙ୍କ କହିବା ଅନୁସାରେ ମେ 1 ତାରିଖରୁ ରାଜ୍ୟରେ ଆଉ ବିଦ୍ୟୁତ ସଙ୍କଟ ନାହିଁ। ମେ 1 ତାରିଖରୁ ଆମର କୌଣସି ଡେଫିସିଟ୍ ସିଚୁଏସନ୍ ନାହିଁ, ଏବଂ ଆମେ କୌଣସି ଲୋଡ୍ ରେଗୁଲେସନ୍ ମେ 1 ତାରିଖରୁ ଇଫେକ୍ଟ କରୁନୁ। ଦେର୍ ଇଜ୍ ନୋ ଲୋଡ୍ ରେଗୁଲେସନ୍ ସିନ୍ସ 1st of May। ଶକ୍ତି ସମୀକ୍ଷକଙ୍କ ମତରେ ରାଜ୍ୟରେ ଥିବା ବିଦ୍ୟୁତ ଭିତ୍ତିଭୂମି ନଷ୍ଟ ହୋଇଯାଇଥିବା ହେତୁ ଅଧିକ ଲୋଡ୍ ସହିପାରୁନି, ତେଣୁ ବିଦ୍ୟୁତ କାଟ ବଢ଼ି ଚାଲିଛି। 2009 ମସିହାରୁ OERC ର ତତ୍କାଳୀନ ଅଧ୍ୟକ୍ଷ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। 50ରୁ 60 ବର୍ଷ ପୁରୁଣା ଲାଇନ୍ ଓ ସବଷ୍ଟେସନରେ ଏବେ ଯାଏଁ କାମ ଚାଲୁଛି। ଏହାଦ୍ୱାରା କ୍ୱାଲିଟି ପାୱାର ସପ୍ଲାଏରେ ବାଧା ଉପୁଜୁଛି ଏବଂ ବାରମ୍ବାର ପାୱାର କଟ୍ ହେଉଛି ବୋଲି କହିଛନ୍ତି ଶକ୍ତି ସମୀକ୍ଷକ। ଅନ୍ୟପଟେ ବାରମ୍ବାର ବିଜୁଳି କାଟକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଡେ 1ରୁ କହିସାରୁଛୁ ଯେ ଯଦି ରାଜ୍ୟ ସରକାର କ୍ୟାପେକ୍ସରେ ଖର୍ଚ୍ଚ କଲେ ଏବଂ ଟାଟା ପାୱାର କହୁଛି ଯେ କ୍ୟାପେକ୍ସରେ ଏଇଗୁଡ଼ା ସବୁ ଖରାପ ହେଇଛି, CAG ରିପୋର୍ଟ ମଧ୍ୟ କହିଲା ଖରାପ ହେଇଛି, କାହିଁକି ଇନକ୍ୱାରି କରୁନାହାନ୍ତି ରାଜ୍ୟ ସରକାର? କାହିଁକି ଚିଫ୍ ସେକ୍ରେଟେରୀ ଦାୟିତ୍ୱ ନେଇକରି କମିଶନ ବସାଉନାହାନ୍ତି କି ଇନକ୍ୱାରି କରି ତାଙ୍କ ଉପରେ ଆକ୍ସନ ନେଉନାହାନ୍ତି? 20,000 କୋଟି ଟଙ୍କା ଖର୍ଚ୍ଚ ହେଇଛି କ୍ୟାପେକ୍ସରେ ବୋଲି କହୁଛନ୍ତି, ଏବଂ CAG ରିପୋର୍ଟରେ କହିଲାଣି ମଧ୍ୟ ସେ ଟଙ୍କା ଗୁଡ଼ାକ ସବୁ ଠିକ୍ ଭାବରେ ଖର୍ଚ୍ଚ ହେଇନି। ରାଜ୍ୟ ସରକାର ନିଜକୁ ବହୁତ ସମୟରେ ଘୋଷଣା କରୁଛନ୍ତି ଯେ ଆମେ ହେଉଛୁ ବଳକା ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ବୋଲି, କିନ୍ତୁ ତା ସତ୍ତ୍ୱେ ଲୋକେ କାହିଁକି ହନ୍ତସନ୍ତ ହେବେ? ସେ କଥାର ଉତ୍ତର ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଦେବା କଥା। ତେଣୁକରି ଏ କଥାକୁ କୌଣସି ସରକାର, ଯଦି ଜନମଙ୍ଗଳକାରୀ ସରକାରଟିଏ, ଏ କଥାକୁ କୌଣସି ମତେ ଗ୍ରହଣୀୟତା ତାର ଦେଖେଇବା କଥା ନୁହେଁ। କ'ଣ ପାଇଁ ଘଟିବ? ଆମର ବଳକା ରାଜ୍ୟ ଆମେ ସେଲ୍ କରୁଛୁ, କ'ଣ ପାଇଁ ଆମେ କଟା ପାବ? କରେଣ୍ଟ ସଜାଳ ନବୀନ ପଟ୍ଟନାୟକ, ତମେ ଯାହା ନେଉଟେଇବ ନେଉଟେଇବ, ଆଗ ଆମକୁ ବଞ୍ଚିବାକୁ ଦିଅ। ଓଡ଼ିଶା ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ। ଓଡ଼ିଶାରେ ପିକ୍ ସମୟରେ 5,200 MW ବିଜୁଳି ଆବଶ୍ୟକ ହେଉଛି, ଆଉ ରାଜ୍ୟର ଉତ୍ପାଦନ କ୍ଷମତା 10,000 MW। କିନ୍ତୁ ଏହା ସତ୍ତ୍ୱେ କାହିଁକି ଅଘୋଷିତ ବିଜୁଳି କାଟ ହେଉଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।